ଏବେ ସବୁଠୁ ବଡ଼ ଆହ୍ୱାନର ସାମ୍ନା କରୁଛି ଗାନ୍ଧୀ ପରିବାର। କଂଗ୍ରେସର ସ୍ଥିତି ଇତିହାସର ସବୁଠୁ ଖରାପ ଅବସ୍ଥାରେ। କଂଗ୍ରେସ ଏବେ ସବକା ବନାମ ଘର କା ବିବାଦରେ। ସବୁଠୁ ଲମ୍ବା ସମୟ ଅବଧିର ମୁଖିଆ ରହି ମଧ୍ୟ ଦଳକୁ ସଜାଡ଼ି ପାରୁନାହାନ୍ତି ସୋନିଆ। ବଢ଼ି ଚାଲିଛି ଦଳୀୟ କନ୍ଦଳ। ଅଧିକରୁ ଅଧିକ ଦଳ ଛାଡ଼ୁଛନ୍ତି ନେତା। ଖୋଦ ଗାନ୍ଧୀ ପରିବାର ବିରୋଧରେ କଂଗ୍ରେସର ପ୍ରତିବାଦର ସ୍ୱର। କ'ଣ ହେବ ଗାନ୍ଧୀ ପରିବାର ଓ କଂଗ୍ରେସର ଭବିଷ୍ୟତ? ଦିନ ଥିଲା ଦେଶର ଜନବିଶ୍ୱାସର ପ୍ରତୀକ ଥିଲା ଗାନ୍ଧୀ ପରିବାର। କଂଗ୍ରେସ ଥିଲା ଅପରାଜେୟ। ନେହେରୁ, ଇନ୍ଦିରା, ରାଜୀବ, ସୋନିଆଙ୍କ ଆଶୀର୍ବାଦ ନିର୍ବାଚନ ଜିତିବା ପାଇଁ ଥିଲା ଯଥେଷ୍ଟ। ମାତ୍ର ଦେଶର ଗ୍ରାଣ୍ଡ ଓଲ୍ଡ ପଲିଟିକାଲ ପାର୍ଟି କଂଗ୍ରେସ ଏବଂ ଏହାର ମଙ୍ଗ ଧରିଥିବା ଗାନ୍ଧୀ ପରିବାର ଏବେ ସବୁଠୁ ବଡ଼ ଆହ୍ୱାନର ସମ୍ମୁଖୀନ। ଆହ୍ୱାନ ଦଳର ନେତୃତ୍ୱକୁ ନେଇ, ଦଳ ଛାଡ଼ୁଥିବା ନେତାଙ୍କୁ ନେଇ। ପ୍ରତି ନିର୍ବାଚନରେ ଦଳ ସମ୍ମୁଖୀନ ହେଉଥିବା ପରାଜୟ ସହ ତଳକୁ ତଳକୁ ଯାଉଥିବା ଜନାଦେଶକୁ ନେଇ, ଏବେ ଦେଶର କ୍ରମାଗତ ଶୋଚନୀୟ ପ୍ରଦର୍ଶନକୁ ନେଇ ଗାନ୍ଧୀ ପରିବାର ନେତୃତ୍ୱ ଉପରେ ବାରମ୍ବାର ଅଭିଯୋଗ ଆଣିବାରେ ଲାଗିଛନ୍ତି କପିଲ ସିବଲଙ୍କ ଭଳି ବରିଷ୍ଠ ନେତା। ମାତ୍ର ସେମାନଙ୍କର ସ୍ୱରକୁ ଗାନ୍ଧୀ ପରିବାର ନେତୃତ୍ୱର ସପକ୍ଷବାଦୀମାନଙ୍କ ଦ୍ୱାରା ଚାପି ଦିଆଯାଉଛି। 2014 ପରେ ହିଁ ଗାନ୍ଧୀ ପରିବାର ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇ ଦଳ ଛାଡ଼ିବା ଆରମ୍ଭ କରିଛନ୍ତି ଅନେକ କଂଗ୍ରେସ ନେତା। 2014ରୁ 2021 ମଧ୍ୟରେ ଦେଶରେ ମୋଟ 222 ଜଣ ବଡ଼ କଂଗ୍ରେସ ନେତା ଦଳ ଛାଡ଼ି ଅନ୍ୟ ଦଳରେ ଯୋଗ ଦେଇଛନ୍ତି, ଯେଉଁମାନଙ୍କ ମଧ୍ୟରେ ରହିଛନ୍ତି ଏନ୍ ବୀରେନ୍ ସିଂହ, ପ୍ରିୟଙ୍କା ଚତୁର୍ବେଦୀ, ଜିତେନ୍ ପ୍ରସାଦ, କ୍ୟାପ୍ଟେନ୍ ଅମରିନ୍ଦର ସିଂହ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ହିମନ୍ତ ବିଶ୍ୱ ଶର୍ମାଙ୍କ ଭଳି ଅନେକ ବରିଷ୍ଠ ନେତା। ସେମାନଙ୍କ ପାଇଁ କଂଗ୍ରେସ ଏବେ ଦୁଃଖଦ ଅତୀତ। ଯାହା ତକ୍ କଂଗ୍ରେସ କି ବାତ୍ ହେ, ଓ ମେରା ଅତୀତ ହେ, ମେରେ ଅତୀତ ପେ ମେ अब अपना समय व्यर्थ नहीं करना चाहता। मैं अपने वर्तमान और भविष्य के बारे में आपसे चर्चा करने के लिए तैयार। गांधी कैन नॉट टेक कांग्रेस इनटू एनी विक्टोरी। सो इन अकॉर्डिंग टू माय व्यू, गांधी विल टेक कांग्रेस टू ए सिचुएशन, इवन कांग्रेस विल नॉट रिमेन विजिबल इन पंचायत इलेक्शन ऑल्सो इन डेज टू कम। 2009 ସାଧାରଣ ନିର୍ବାଚନରେ କଂଗ୍ରେସ ପାଇଥିଲା 206 ଆସନ। ମାତ୍ର 2014ରେ କଂଗ୍ରେସ ଭାଗରେ ପଡ଼ିଲା ମାତ୍ର 44 ଆସନ ଏବଂ ଦଳ ସଂସଦରେ ବିରୋଧୀ ଆସନରେ ବସିବାର କ୍ଷମତା ହରାଇଥିଲା। 5 ବର୍ଷ ବିରୋଧୀ ଦଳରେ ଥାଇ ମଧ୍ୟ ବିଜେପି ବିରୋଧରେ ଆଣ୍ଟି ଇନକ୍ୟୁମ୍ବେସି ଫ୍ୟାକ୍ଟର ସୃଷ୍ଟି କରିପାରିନଥିଲା କଂଗ୍ରେସ। ଫଳରେ 2019 ନିର୍ବାଚନରେ ଦଳକୁ ମିଳିଥିଲା ମାତ୍ର 52 ଆସନ। 2014 ପରେ ମଧ୍ୟପ୍ରଦେଶ, ଅରୁଣାଚଳ ପ୍ରଦେଶ, କର୍ଣ୍ଣାଟକ ଭଳି 6 ରାଜ୍ୟ କଂଗ୍ରେସ ହାତରୁ ଖସିଛି। ଏବେ ପଞ୍ଜାବ ଖସିବା ପରେ ହାତରେ ମାତ୍ର ରହିଛି ଛତିଶଗଡ଼ ଓ ରାଜସ୍ଥାନ ଭଳି 2 ରାଜ୍ୟ। ନିକଟରେ 5 ରାଜ୍ୟର ବିଧାନସଭା ନିର୍ବାଚନରେ ଦଳ ଆହୁରି ଶୋଚନୀୟ ସ୍ଥିତିକୁ ଚାଲିଯାଇଛି। ୟୁପିରେ ଦଳ ପାଇଛି 2 ଆସନ। ଭୋଟ୍ ସେୟାର ରହିଛି 2.33%। ଏପରିକି ୟୁପିରେ ଦଳ 387 ଆସନରେ ଅମାନତ ହରାଇଛି। ପଞ୍ଜାବରେ 18 ଆସନ, ଭୋଟ୍ ସେୟାର 22.98%। ଗୋଆର 11 ଆସନ, ଭୋଟ୍ ସେୟାର 23.46%। ଉତ୍ତରାଖଣ୍ଡରେ ଆସନ 19, ଭୋଟ୍ ସେୟାର 37.91%। ମଣିପୁରରେ 5 ଆସନ ଏବଂ ଭୋଟ୍ ସେୟାର 16.43%। ଦଳର ଏପରି ଶୋଚନୀୟ ସ୍ଥିତି ଦେଖି ଅନେକ ଦିନ ହେବ କଂଗ୍ରେସର ପୁନରୁଦ୍ଧାର ପାଇଁ ଚେଷ୍ଟା କରୁଛନ୍ତି G23 ଭଳି ନେତାଙ୍କ ଗୋଷ୍ଠୀ, ଯେଉଁମାନେ ଗାନ୍ଧୀ ପରିବାରର ନେତୃତ୍ୱକୁ ଜି ହଜୁର କହିବା ବଦଳରେ ବିଦ୍ରୋହର ସ୍ୱର ଉଠାଇଛନ୍ତି। ସେମାନଙ୍କ ମଧ୍ୟରେ ରହିଛନ୍ତି ଗୁଲାମ ନବୀ ଆଜାଦ, କପିଲ ସିବଲଙ୍କ ଭଳି ଅନେକ ବରିଷ୍ଠ ନେତା। ଏମାନେ ଘରକା କଂଗ୍ରେସକୁ ସବକା କଂଗ୍ରେସ କରିବାର ଚେଷ୍ଟାରେ ବିଫଳ। ଅନ୍ୟପକ୍ଷରେ କଂଗ୍ରେସର ଦୁର୍ବଳ ସ୍ଥିତିରୁ ଫାଇଦା ଉଠାଇ ଆପ୍ ଏବଂ ଟିଏମ୍ସି ଭଳି ଆଞ୍ଚଳିକ ଦଳଗୁଡ଼ିକ ଏହାର ସ୍ଥାନ ନେବାର ଅଭିଯାନ ଜୋରଦାର କଲେ। ନେହେରୁ, ଇନ୍ଦିରା ଏବଂ ରାଜୀବଙ୍କ ପରେ ସୋନିଆ ରହିଛନ୍ତି କଂଗ୍ରେସର ସବୁଠୁ ଲମ୍ବା ଅବଧିର ସଭାପତି। ଗାନ୍ଧୀ ପରିବାରର ପ୍ରିୟଙ୍କା ୟୁପି ଦାୟିତ୍ୱ ନେଇ ମଧ୍ୟ ଦଳକୁ ହତାଶ କରିଛନ୍ତି। ସମାନ ଭାବରେ ଅନ୍ୟ 4 ରାଜ୍ୟରେ ବିଫଳ ହୋଇଛନ୍ତି ରାହୁଲ। ଏବେ ଦଳ 5 ରାଜ୍ୟରେ ଶୋଚନୀୟ ପ୍ରଦର୍ଶନ କରିବା ନେଇ ରାଜ୍ୟ ସଭାପତିଙ୍କ ଠାରୁ ଇସ୍ତଫା ମାଗିବା ସହିତ ଚିନ୍ତନ ସମାବେଶ ପାଇଁ ଚିଠି ଲେଖିଛି। ଦଳର ହାଇକମାଣ୍ଡକୁ ଚିଠି ଲେଖିବା ପରିବର୍ତ୍ତେ ମାନସିକ ଅବସ୍ଥାରେ ପରିବର୍ତ୍ତନ ଆଣିବା ଦରକାର ବୋଲି ମତ ଦେଇଛନ୍ତି ଓଡ଼ିଶା ପିସିସି ମୁଖ୍ୟ ନିରଞ୍ଜନ ପଟ୍ଟନାୟକ।
କିନ୍ତୁ କ'ଣ ଖାଲି ଚିଠିରେ ହିଁ ଯାଇକି ଏଇଟା ମାନସିକ ଅବସ୍ଥାର ଦରକାର। ସେ ମାନସିକ ଅବସ୍ଥା ଯେପର୍ଯ୍ୟନ୍ତ କଂଗ୍ରେସ ନେତୃମଣ୍ଡଳୀଙ୍କର ଉପରୁ ତଳ ପର୍ଯ୍ୟନ୍ତ ନ ହୋଇଛି, ସେ ଖାଲି ଚିଠିରେ ହେବ ନାହିଁ କି ଖବରକାଗଜରେ ପ୍ରିଣ୍ଟିଂରେ କି ମୋ ଆର୍ଟିକେଲରେ ହେବ ନାହିଁ। ଆଗକୁ 2022 ଶେଷ ବେଳକୁ ଗୁଜରାଟ ଏବଂ ହିମାଚଳ ପ୍ରଦେଶ, 2023 ମଧ୍ୟପ୍ରଦେଶ ଏବଂ କର୍ଣ୍ଣାଟକ ଭଳି 9 ରାଜ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ପୁଣି 2024 ଓଡ଼ିଶା ଭଳି ଅନେକ କେତେକ ରାଜ୍ୟ ସହିତ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ଏବେ ଗାନ୍ଧୀ ପରିବାର ନେତୃତ୍ୱକୁ ନେଇ ଯେଉଁ କଡ଼ା ଆହ୍ୱାନର ସମ୍ମୁଖୀନ ହେଉଛି, ଆଗାମୀ ଦିନରେ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନଗୁଡ଼ିକରେ କଂଗ୍ରେସର ସ୍ଥିତି କ'ଣ ରହିବ ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।